ମୋବିନା ମତେ ଆଣି ଫେରେଇ ଦିଅନ୍ତୁ। ଆପଣ ପାଦ ତଳ ପଡ଼ୁଛି ସାର, ମତେ କେହି ନିଆ ଦଉ ନାହାନ୍ତି ସାର, ମୋ ପିଲାକୁ ମତେ ଫେରେଇ ଦିଅ ସାର। ଏ ହେଉଛି ଜଣେ ମାର ଆକୁଳ ପ୍ରାର୍ଥନା। ଆଠ ଦିନ ପରେ ବି ନିଜର ଭେଣ୍ଡିଆ ପୁଅକୁ ଖୋଜି ଖୋଜି ନ ପାଇବାରୁ କେମିତି ବିକଳ ହୋଇ କାନ୍ଦୁଛନ୍ତି ଥରେ ଦେଖନ୍ତୁ। ଠାକୁରଙ୍କ ପାଖରେ ଦିନରାତି ମୁଣ୍ଡ ପିଟି କାନ୍ଦୁଛନ୍ତି। ସେପଟେ ଅଚଳ ହୋଇ ବସି ରହିଛି ଭିନ୍ନକ୍ଷମ ଭାଇ, କାରଣ ହଜିଯାଇଥିବା ଭାଇ ହିଁ ଥିଲା ତାଙ୍କର ଗୋଡ଼। ଘରର ଏକମାତ୍ର ସାହାରାକୁ ଖୋଜି ଆଣିବା ପାଇଁ କେମିତି ପରିବାର ଲୋକ ଅନୁରୋଧ କରୁଛନ୍ତି ଥରେ ଶୁଣନ୍ତୁ। 26 ଦିନ ହଠାତ୍ ସନ୍ତୋଷ ଦାସ ସେଠି ହାତେ ଥାଟିଟାକୁ ଡାକିଲା, କଲା ଟିକେ ମେଡ଼ିକାଲ ଯିବା। ମୋ ପୁଅକୁ ପଚାରିଲି କୁଆଡ଼େ ଯେ ତା ମା ସନ୍ତୋଷ, ଆମ ଘର ପାଖାପାଖି ଏ ପାଖରେ ସେ ଜଣେ ଅଛି ଗୋଟେ ପିଲା, ଡାକିକି ନେଇଗଲା ସନ୍ତୋଷ ଦାସ। ଆମେ ଫୋନ୍ କଲୁ, ସେ କହିଲା ଆମ ପାଖରେ ନାହିଁ ତୋ ପୁଅ। 5 ବେଳେ ଯାକେ ଆମେ ଫୋନ୍ କଲୁ, ତା ଭାଇ ବି ଫୋନ୍ କଲା, ସେ କହିଲା ଆମେ ଅଛୁ ଆଉ ତା ପୁଅ ନାହିଁ। ସାର୍ ସେ ମୋ ପୁଅକୁ କୁଆଡ଼େ ନେଇଗଲା, ଆମେ ଆସି ସନ୍ଧ୍ୟାବେଳେ ତ ପଚାରିଲୁ ସାର୍, ସେ କୁଆଡ଼େ ନେଇଗଲା ଏପର୍ଯ୍ୟନ୍ତ କହୁନି। ଆମେ ଗଲୁ ଫାଣ୍ଡିକି ଗଲୁ, ଫାଣ୍ଡିରୁ ଗଲୁ ଥାନାକୁ, ଥାନାକୁ ଏମିତି କେହି ଆମ କଥା ସାର୍ ବୁଝୁନାହାନ୍ତି। ସାର୍ ମୋ ଭାଇ ସୋମବାର ଦିନ ସନ୍ତୋଷ ଦାସ ବୋଲି ଜଣେ ଲୋକ ଘର ପାଖରେ, ସିଏ ତାକୁ ଡାକିକି ନେଇଗଲେ ମେଡ଼ିକାଲ କହିକି, କିନ୍ତୁ ଏପର୍ଯ୍ୟନ୍ତ 8-9 ଦିନ ହେଇଗଲାଣି, ସେ ପର୍ଯ୍ୟନ୍ତ ଫେରି ନାହିଁ। ତା ବିନା ମୁଁ ପୁରା ଭିନ୍ନକ୍ଷମ, ଦେଖନ୍ତୁ ମୁଁ କିଛି କାମ ଧନ୍ଦା ହିଁ କରିପାରେନି। ସିଏ ମୋତେ ସବୁଠୁ ନବାଣିଆ କରେ, ମୋର ଗୋଟେ ଅଫିସ୍ ଅଛି ସେ ଅଫିସ୍କି ସିଏ ନବାଣିଆ କରେ। 9 ଦିନ ହେଲେ ସେ ନାହିଁ, ମୁଁ କୁଆଡ଼େ ବି ଯାଇପାରୁନି, ମୋ ଭାଇ ହିଁ ଦରକାର, ସିଏ ହିଁ ନେଇଛି ସନ୍ତୋଷ ଦାସ। ଗତ ମାସ 26 ଚୌଦ୍ୱାର ଦାସରଥିପାଟଣା ଗାଁର ପରମାନନ୍ଦ ଦାସଙ୍କ ସାନ ପୁଅ ହିମାଂଶୁ ଗାଁର ଏକ ପିଲା ସହିତ କଟକ ବଡ଼ ମେଡ଼ିକାଲ ଯିବା କହି ଘରୁ ଯାଇଥିବା ବେଳେ ଆଉ ଫେରି ନାହିଁ। ହିମାଂଶୁ ଥିଲା ଘରର ଏକମାତ୍ର ରୋଜଗାରିଆ ପୁଅ। ହିମାଂଶୁର ସାଙ୍ଗ ସେହି ଗ୍ରାମର ସନ୍ତୋଷ ସହିତ ସେ ଯାଇଥିବା ନିଖୋଜ ହିମାଂଶୁର ମା ଅଭିଯୋଗ କରିଛନ୍ତି। 8 ହେବ ପରିବାରରେ ଚୁଲି ଲାଗିନି, ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପୁରା ପରିବାର। ନିଖୋଜ ହିମାଂଶୁର ବଡ଼ ଭାଇ ସୁଧାଂଶୁ ଜନ୍ମରୁ ଭିନ୍ନକ୍ଷମ, ବାପା ପରମାନନ୍ଦ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିବା କଷ୍ଟ ହେଉଥିବା ବେଳେ ସାନ ପୁଅ ହିମାଂଶୁ ହିଁ ଥିଲା ପରିବାରର ସାହା ଭରସା। ହେଲେ ଆଜକୁ 8 ହେବ ହିମାଂଶୁ ନିଖୋଜ, ପରିବାରର ସମସ୍ତଙ୍କ ଆଖିରେ ଲୁହ। ପୋଲିସ କେବଳ ମାସ୍କ ଓ ଫାଇନ୍ ଆଦାୟରେ ବ୍ୟସ୍ତ ଥିବା ବେଳେ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ହିମାଂଶୁର ମାମୁ କେଦାର ଦାସ। ପ୍ରଥମେ ଭଣଜା ହଜିଲା ପରେ ସେମାନେ ଗଲେ ଟିପିଏମ୍ ଫାଣ୍ଡିକି, ଟିପିଏମ୍ ଫାଣ୍ଡି ଗଲା ପରେ ସିଏ ତାଙ୍କୁ 3 ଡେଟ୍ ଦେଲେ, କହିଲେ ପିଲାକୁ ଆମେ କୌଣସି 24 ଭିତରେ ଆଣି ଦେବୁ। 24 ଅପେକ୍ଷା କଲାପରେ ତାପରେ ସେ କହୁଛନ୍ତି ଆମେ ଏ ପାରିବୁନି, କେସେ ତମେ ଥାନାକୁ ନେଇଯାଅ। ଥାନାରେ ଯାଇ ପହଞ୍ଚିଲୁ, ଆଜ୍ଞା ତାଙ୍କୁ ଗୁହାରେ କହିଲୁ, ଆଜ୍ଞା ଦେଖନ୍ତୁ ମୋ ଭଣଜା 3 ହେଲା ଗଲାଣି, 4 ହେଲା ତୁଳୁ ଗଲାଣି, ଆପଣ କ'ଣ ବୁଝନ୍ତୁ ନା ହଉ ତମେ ଗୋଟେ FIR ଲେଖି ଆଣ। ସେ ଯାହା କହିଲେ ସେହି ହିସାବରେ FIR ଲେଖିକି ଦେଲେ। 4 ପରେ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନାହିଁ, ସେ ପିଲାଟାକୁ ଖାଲି ଡାକିକି ଭରବାଲି ତା ପଚାରିଦେଲେ ତୁମେ ତା ପିଲାକୁ ନେଇଛ, ଯଦି ନେଇଛ ତାହେଲେ ତୁମେ ଦିଅ, ଆମେ ତୁମ ନାଁରେ ନହେଲେ କେସ୍ କରିବି। ଏମିତି ଭରବାଲି ଯେମିତି ସାଧାରଣ ଗୋଟେ କ'ଣ ଗାଁର ନାଉ ଚୋରି ହେଇଛି ଏମିତି କହିକି ତାଙ୍କୁ ପଠାଇଦେଲେ। ଏପର୍ଯ୍ୟନ୍ତ କିଛି ଆଜ୍ଞା ରିଆକ୍ସନ୍ ନାହିଁ, ପୋଲିସ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନେଉନାହାନ୍ତି। ପୋଲିସ କଥା କ'ଣ କହିବ, ପୋଲିସ ସକାଶେ ଆଜି ସବୁ ନଷ୍ଟ ହେଇଗଲା। ଏପର୍ଯ୍ୟନ୍ତ ଦେଖିଥିବେ ଗୋଟେ ଭିଡ଼ିଓ, ଗୋଟେ ଛୋଟ ପିଲାଟା ତା ବାଇକ୍ରେ ଯାଉଛି ତା ବାପାକୁ, ତା ମୁହଁରୁ ଟିକେ ମାସ୍କ ଖସିଯାଇଛି ଆଜ୍ଞା। ଇଏ କେବଳ 200 ପାଇଁ ପୋଲିସ କାମ କରୁଛନ୍ତି, ଏହାଙ୍କର ପୋଲିସ ଦାୟିତ୍ୱ କିଛି ନାହିଁ। ପ୍ରଥମେ ଏନେଇ ପରିବାର ଲୋକେ ସ୍ଥାନୀୟ ଟିପିଏମ୍ ଫାଣ୍ଡିରେ ଲିଖିତ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେମାନେ ଚୌଦ୍ୱାର ଥାନାରେ 4 ପରେ ଜଣାଇଥିଲେ। ଚୌଦ୍ୱାର ପୋଲିସ ମଧ୍ୟ ଏନେଇ କୌଣସି ପଦକ୍ଷେପ ନେଲେ ନାହିଁ। ଶେଷରେ ପରିବାର ଲୋକେ ଏନେଇ କଟକ DCPଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପୁଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଆଉ ପୁଅ ନ ମିଳିଲେ ଶେଷରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ହିମାଂଶୁର ମା ଶେଫାଳି ଦାସ। ମୁଁ ଆତ୍ମହତ୍ୟା କରି ମରିବି କିରୋସିନ ଢାଳେ, ମୁଁ ସେ DCP ଅଫିସ କି ଥାନା ଯୋଉଠି ହଉ ମୁଁ ମରିବି, ମୁଁ ବଞ୍ଚିବି ନାହିଁ, ମୋ ପୁଅ ତ ଗଲା ଇଏ ତ ଗୁଡ଼ା। ତେବେ ଏନେଇ ଆମେ ପୁଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
केवल देखिबाकु बाकी रहिला पुलिस एने केबे कार्यानुष्ठान ग्रहण करुछि आउ हजि जाइथिबा पुओ पुणी केबे निज परिवार को फेरुछि। चौद्वारु प्रकाश कुमार नायकंक रिपोर्ट, ओडिशा रिपोर्टर। We'll be right back।